ଟିକିଟି ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ତିନିକୁ ବୃଦ୍ଧି ପାଇଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ଲକ୍ଷ୍ମଣ ବେହେରାଙ୍କର ମୃତ୍ୟୁ ହୋଇଛି। ସେ ଚିକିଟି ଜେନାପୁର ଗାଁର ବାସିନ୍ଦା। ପୂର୍ବରୁ ଚିକିଟିରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଜେନାପୁର ଗାଁର ଜୁର ବେହେରା ଏବଂ ଲୋକନାଥଙ୍କର ମୃତ୍ୟୁ ହୋଇଥିଲା। ଚିକିଟିରେ ବିଷାକ୍ତ ମଦ ପିଇ 17 ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଏବେ ସୁଦ୍ଧା ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 8 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଲକ୍ଷ୍ମଣ ବେହେରାଙ୍କର ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେପଟେ ଚିକିଟି ମଦ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ। ଏଇ ଘଟଣାଟା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତ ବିଷାକ୍ତ ମଦରେ ଏ ଯେଉଁ ଆମର ଅଞ୍ଚଳରେ ଚିକିଟି ନିର୍ବାଚନ ମଣ୍ଡଳରେ ଯେଉଁ ଘଟଣା ଘଟୁଛି, ଏଇଟା ପାଇଁ ଆମେ ସରକାରକୁ ସରକାର ପାଖରେ ବହୁତ ସାରା କ୍ୱେଶ୍ଚନ୍ସ ଆମେ ଆଜି ପର୍ଯ୍ୟନ୍ତ ରାଇଜ୍ କରିଥିଲୁ। ଯେହେତୁ ଆମେ ପାର୍ଟିରେ ନଥିଲୁ, ଆଜି ଆମେ ପାର୍ଟିରେ ଆସିଲା ପରେ ଆମେ ଆର ସଲ୍ୟୁସନ୍ କାଢ଼ୁଛୁ। ଏଇ ବିଷାକ୍ତ ମଦ ପଛରେ ରହସ୍ୟ କ'ଣ, କିଏ ଅଛନ୍ତି, ଏଇଟାକୁ କେମିତି ଖୋଲତାଲ କରିକି ପ୍ରଶାସନ ଆଣନ୍ତୁ, ମୁହଁକୁ ଆଣନ୍ତୁ, ଯେ ମୃତ୍ୟୁର ଦାୟୀ ତାକୁ ତୁରନ୍ତ ଦଣ୍ଡାଦେଶ ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।